ତ ଫ୍ରେଣ୍ଡସ୍, ଏଇ ମଉସାଙ୍କର କ'ଣ ହେଇଛି ଆଉ ପିଣ୍ଟୁ ଭାଇ ତାଙ୍କୁ କେତେ ସାହାଯ୍ୟ କଲେ, ଆସନ୍ତୁ ଏ ଭିଡ଼ିଓ ଦେଖିବା। ତ ଫାଇନାଲି ମଉସାଙ୍କର ଯୋଉ କାନ କଣ ପ୍ରୋବ୍ଲେମ ହେଇଛି ନା, ସେ ଦିନେ କାନର କଣ ଏମିତି ମଇଳା ଜମି ଯାଇଥିଲା, ଖୋଲୁଥିଲେ। ତ ଖୋଲିବା ଦ୍ଵାରା କୋଉଥିରେ ପୁରେଇଥିଲେ ଏମିତି? ତୁଳା କାଠି। ତୁଳା କାଠି ଏମିତି ପୁରେଇଥିଲେ, ଟିକେ ବାଜି ଯିବାରୁ ମାନେ ଗୋଟେ ହୋଲ ହେଇଗଲା। ଆଉ ହୋଲ ହେଇ ଏତେ ମାନେ ବଡ ହେଇଯାଇଛି ଯେ ହୋଲ ଟା ବର୍ତ୍ତମାନ ତାଙ୍କର ଡକ୍ଟର ମାନେ 2 ବର୍ଷ ହେଲା ଦେଖାଉଛନ୍ତି ଡକ୍ଟର। 2 ବର୍ଷ ପାଖାପାଖି ହେଇଗଲାଣି, 2 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ତାଙ୍କର କମୁ ନାହିଁ। ମାନେ ବହୁତ ପ୍ରୋବ୍ଲେମରେ ଏବେ ଅଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ବି ସେତେ ବି ଭଲ ନୁହଁ, ଯାହାକି ମଉସା ବାଦାମ ଆଉ ଚଣା ଏମିତି କି କିଛି ବେପାର କରନ୍ତି। ଆଉ ବାହାରେ ଖର୍ଚ୍ଚ କରୁ, ମାଲ କିଣି ବ୍ୟବହାର କରୁ। ଆଉ ଏସବୁ ପ୍ରୋବ୍ଲେମ ଭିତରେ ଜମି ବାଡି ବି କିଛି ନାହିଁ, ଗୋଟେ ଝିଅ, ପୁଅ ବି କେହି ନାହାନ୍ତି। ଆଉ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଅପରେସନ ପାଇଁ 50-60 ହଜାର ଟଙ୍କା ଦରକାର, ଆଉ ଯାହାକି ତାଙ୍କ ପକ୍ଷେ ବର୍ତ୍ତମାନ ସମ୍ଭବ ନୁହେଁ। ଆଉ ସେ ଆସିଥିଲେ ବହୁତ ଆଶା ନେଇ ମୋ ପାଖକୁ, ମାନେ ଯାଜପୁରରୁ ଆସିଥିଲେ ମତେ ଖୋଜି ଖୋଜିକି। ତ ମୋ ପାଖରେ ଯାହା ସକ୍ଷମ ଅଛି, ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇକି ଯିବେ, ତାପରେ ଆପଣ ଯାଇ ଡକ୍ଟର ସହିତ କନସଲ୍ଟ କରିକି ଆଉ ଦେଖା କରିବେ। ଦେଖା କରିକି କଣ ତାପରେ ହେଇପାରିବ, ମୁଁ କରିବି ଆଉ, ହେଲା? ଆଜ୍ଞା, ଆପଣ ଯାହା ଯୋଉ ସେ ଇଏ ଅଛି, 10,000 ଟଙ୍କା ଅଛି, ହେଲା? ଆପଣ ନେଇକି ଯାଇଥାନ୍ତୁ, ତାପରେ ମୋ ନମ୍ବରଟା ନେଇଯିବେ, ମତେ କଣ ଜଣେଇବେ ଆଉ। ଆଉ ଯାହା ମୋ ଦ୍ୱାରା ହେଇପାରିବ ମୁଁ କରିବି। ମୋ ବାବାଟା ଆମ ଜନ୍ମଟା, ମୋର କେହି ଆଉ ନାହାନ୍ତି। ମୋ ପୁଅ ବୋଲି ମାନିଛି ମୋ ଦୁନିଆରେ। ମାନେ ବହୁତ ଗରିବ ମୁଁ। ଏ ଝିଅ ଛଡ଼ା ଆଉ କେହି ନାହିଁ। ଭୋକ ଉପାସରେ ରହିଲେ ସୁଦ୍ଧା କେହି ପଚାରିବାକୁ ନାହିଁ। ମୋ ପକ୍ଷେ ଯାହା ହେଇପାରିବ ମୁଁ କଲି। ଆଉ ମତେ ନମ୍ବର ଦେଇକି ଯିବ, ଆଉ ଡକ୍ଟର ଦେଖିଲା ପରେ ମତେ କଣ ଜଣେଇବେ ଆଉ। ଯଦି ଆଉ କଣ ହେଇପାରିବ ମୋ ଦ୍ୱାରା, ଆଉ ମୁଁ କରିବି ଆଉ। ଜଗନ୍ନାଥ ଦର ସବୁ କିଛି ଆପଣଙ୍କୁ ହେଇପାରିବ, ଆମେ ଜାଣିଛୁ। ଜଗନ୍ନାଥ ଦର, ସାଇବାବା ଦର ସବୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହୁ, ମୁଁ ସବୁ ହେଇପାରିବ। ନା, ସବୁ ହେଇପାରିବ ଆପଣଙ୍କୁ। ଜଗନ୍ନାଥ ଆଶୀର୍ବାଦ, ସାଇବାବା ଦର ସବୁ ସବୁବେଳେ ଆଶୀର୍ବାଦ ବାବା, ଅଛି। ସବୁବେଳେ। ଆଉ ଆଗକୁ ଯିବେ ଆପଣ, ବହୁତ ଆଗକୁ ଯିବେ। ସେଇ ତ ଆଶୀର୍ବାଦ, ଆଉ କଣ? ବହୁତ ଆପଣଙ୍କର ଆଗକୁ ଯିବେ। ମୋ ପୁଅକୁ ଆଶୀର୍ବାଦ ସବୁବେଳେ ଆମର ଅଛି।